ଦିନେ ଗୋଟେ ଛୋଟ ଝିଅଟେ ଖେଳୁଥିଲା ଗୋଟେ ଗଛ ତଳେ। ବୟସ ଥିଲା ମାତ୍ର ତାକୁ 8 ବର୍ଷ। ସେ ରାସ୍ତା ଦେଇକି ବହୁତ ଲୋକ ଯିବା ଆସିବା କରୁଥିଲେ, କିନ୍ତୁ କାହାରି ଆଡ଼େ ତାର ନଜର ନଥିଲା। ହଠାତ୍ ଥରେ ଦେଖିଲା ବହୁତ କିଚିରିମିଚିରି ସାଉଣ୍ଡ ହେଲା ଗଛ ଉପରେ। ସେ ଛିଡ଼ା ହେଇକି ଦେଖିଲା ବହୁତ ପକ୍ଷୀ ଆସିକିନା ସେଇ ଗଛ ଉପରେ ବସିଛନ୍ତି। କିନ୍ତୁ ତା ଉପରେ ଦେଖିଲା ସେ ସବୁ ପକ୍ଷୀ ଉଡ଼ିଗଲେ, କିନ୍ତୁ ଗୋଟେ ପକ୍ଷୀ ଥିଲା ଯାହାର ଥଣ୍ଟରେ ଥିଲା ପାଳ କୁଟା ନଡ଼ା। ଝିଅଟି ଠିଆ ହେଇକି ଭାବିଲା, ସବୁ ପକ୍ଷୀ ତ ଉଡ଼ିଗଲେ, କିନ୍ତୁ ଏ ପକ୍ଷୀର ଥଣ୍ଟରେ କ'ଣ ଅଛି ଯେଉଁଥିପାଇଁ ସେ ଉଡ଼ିବାକୁ ଯାଉନି, ଏଇଠି ବସି ରହିଛି। ଭାବିଲା, ପୁଣି ତାର ଖେଳରେ ସେ ମାତିଲା। ପୁଣି ସେ ତାର ଖେଳିଲା ସେଇ ଗଛ ତଳେ। ତ କିଛି ସମୟ ଗଲା ପରେ ସେ ପୁଣି ଦେଖିଲା କି ସେ ଚଢ଼େଇଟି ଡାଳରେ କିଛି ଗୋଟେ କ'ଣ କରୁଛି। ଝିଅଟି ବୁଝିପାରିଲାନି। ପୁଣି ସେ ତା ଖେଳରେ ମାତିଗଲା, ପକ୍ଷୀଟି ଉଡ଼ିଗଲା। ଆଉ ଟିକେ ସମୟ ଯାଇଛି, ପୁଣି ସେ ପକ୍ଷୀ ତା ଥଣ୍ଟରେ ପାଳ ନଡ଼ା ସବୁ ଧରିକି ଆସିଲା, କୁଟାକୁଟି ସବୁ ଧରିକି ଆସିଲା। ଝିଅଟି ତଥାପି ବୁଝିପାରୁନି। ହଠାତ୍ ଦିନେ ସେ ଛିଡ଼ା ହେଇକି ସେଇ ପକ୍ଷୀର ଅପେକ୍ଷାରେ ଥିଲା, ଚଢ଼େଇର ଅପେକ୍ଷାରେ ଥିଲା କି ଚଢ଼େଇ କରୁଛି କ'ଣ। ସବୁଦିନ ଥଣ୍ଟରେ କିଛି ନା କିଛି ସେ ଧରିକି ଆସୁଛି, ଆଉ ଗଛ ଉପରେ ରଖିଦେଇକି ଚାଲି ଯାଉଛି। ଦିନେ ସେ ଅପେକ୍ଷା କରିଲା ସେଇ ଚଢ଼େଇକୁ, ଦେଖିବା ପାଇଁ ସେ ଗଛରେ କ'ଣ କରୁଛି ବୋଲି। ଦେଖୁ ଦେଖୁ ଗୋଟେ ସୁନ୍ଦର ବସାଟିଏ ଚଢ଼େଇ ନିର୍ମାଣ କଲା। ଝିଅଟି ଦେଖିକି ବହୁତ ଖୁସି ହେଇଗଲା, କାହିଁକିନା ତାର ତ ଜ୍ଞାନ ନଥିଲା। 8 ବର୍ଷର ଝିଅର ବୁଦ୍ଧି କେତେ ବା। ଦିନେ ସେ ଦେଖୁ ଦେଖୁ ଯେତେବେଳେ ଦେଖିଲା କି ଚଢ଼େଇ ଗୋଟେ ସୁନ୍ଦର ବସାଟେ କରିଛି, ଝିଅଟି ଜାଣିବି ନଥିଲା କି ସେଇଟା ବସା କହନ୍ତି। ଚଢ଼େଇ ସେଥିରେ ଆସିକି ସେ ରହେ। ତ ତାପରେ ତା ବସା ଯେତେବେଳେ ସେ ପୁରାପୁରି ରେଡ଼ି କରିଦେଲା, ଚଢ଼େଇ ତାପରେ ଆସିକି ସେ ଭିତରେ ରହିଲା। ଝିଅଟି ପ୍ରତିଦିନ ତାକୁ ଦେଖୁଥାଏ, କାହିଁକିନା ଝିଅଟି ସେ ଗଛ ମୂଳରେ ପ୍ରତିଦିନ ସେ ଖେଳୁଥାଏ। ଦିନେ କ'ଣ ହେଲା, ଚଢ଼େଇ ସେ ତାର ବସାରୁ ବାହାରକୁ ଯାଇଛି। ଝିଅଟି କ'ଣ କଲା, ସୁନ୍ଦର ବସାଟିଏ ତ ଦେଖିକିନା ତାକୁ ବହୁତ ଲୋଭ ଲାଗିଲା। ସେ ଭାବିଲା, ଏଇ ବସାଟାକୁ ମୁଁ ଆଣିବି ଆଉ ମୁଁ ତା ସାଙ୍ଗରେ ଖେଳିବି। ତ ଦିନେ ସେ ଡାଳକୁ ଗଛରେ ଚଢ଼ିକି ଡାଳରୁ ସେ ବସାଟାକୁ ଛିଡ଼େଇକି ଆଣି ଆସିଲା। କିନ୍ତୁ ସେ ତାକୁ ଖେଳିଲା, ବହୁତ ସୁନ୍ଦର ଦିଶୁଥିଲା। ତାପରେ ଚଢ଼େଇ ଆସିବା ସମୟକୁ ସେ ପୁଣି ନେଇକି ସେ ଡାଳରେ ଲଗେଇବ ବୋଲି ଯାଉଥିଲା ସିନା, କିନ୍ତୁ ଯେଉଁ ବସାଟା ସେ ଛିଡ଼େଇକି ଆଣିଛି ସେଇ ଡାଳରୁ, କିନ୍ତୁ ସେ ଡାଳରେ ସେ ଆଉ ଲଗେଇ ପାରିଲାନି। ଆଉ ଲଗେଇବ ବା କେମିତି? ଚଢ଼େଇ ଯେତେବେଳେ ଘରଟିଏ ବନେଇଛି, ସେ ଘରଟାକୁ ଭାଙ୍ଗିକିନା ଆଉଥରେ ସେଇଠି କ'ଣ ଲାଗିଯାଇପାରିବ? ଲାଗିପାରିଲାନି। ତ ସେ ଝିଅଟି କ'ଣ କଲା, ଆଉ ଗୋଟେ ଡାଳରେ ସେ ଲଗେଇଦେଲା ସେଇ ଘରଟିକୁ, ଆଉ ଚଢ଼େଇର ଅପେକ୍ଷାରେ ସେ ରହିଲା। ଚଢ଼େଇ ଆସିଲା ସନ୍ଧ୍ୟାବେଳେ। ତା ଘରଟି ସେ ବହୁତ ବୁଲି ବୁଲି ଖୋଜିଲା, କିନ୍ତୁ ସେ ପାଇଲାନି। ତା ପାଖ ଡାଳରେ ତା ବସାଟିଏ ଲାଗିଛି, କିନ୍ତୁ ସେ ଦେଖିପାରିଲାନି। କି ଦେଖିଥିବ ବି ସେ ଭାବିନଥିବ କି ଏଇଟା ମୋ ବସା ବୋଲି। ସେ ସେଇ ଡାଳକୁ ଦେଖିଲା ଯେଉଁ ଡାଳରେ ତା ବସାଟିଏ ଥିଲା, ଆଉ ସେ ବସାଟା ତାର ଛିଡ଼ି ଯାଇଛି। ସେ ବହୁତ ଖୋଜିଲା, କିନ୍ତୁ ସେ ପାଇଲାନି। ଆଉ ଝିଅଟି ତଳେ ଛିଡ଼ା ହେଇକି ସେ ଏଇଟା ଇସାରା କରୁଥିଲା କି ଏଇ ଜାଗାରେ ତୋର ବସା ଅଛି। ଚଢ଼େଇ ଦେଖିପାରିଲାନି, ସେ ମନ ଦୁଃଖ କରିକି ଉଡ଼ିଗଲା। ଝିଅଟି ପୁଣି ତାର ଦିନ ସେଇ ଚଢ଼େଇର ଅପେକ୍ଷାରେ ରହିଲା କି କାଳେ ଚଢ଼େଇଟି ଆସିବ, ତା ବସାରେ ରହିବ, ତା ବସା ସେ ଦେଖିପାରିବ। କିନ୍ତୁ ସେ ଆସିଲାନି। ପୁଣି ତା ଆର ଦିନ ଝିଅ ଅପେକ୍ଷା କଲା। ବହୁତ ଦିନ ଏମିତି ଅପେକ୍ଷା କଲା ପରେ ଝିଅଟି ଭାରି ମନ ଦୁଃଖ କଲା। ଦିନେ ଯାଇକି ତା ମାଆକୁ କହିଲା କି, ମା, ଚଢ଼େଇଟି ଏଇ ବସାଟା ବନେଇଥିଲା, ଏ ଘରଟା ବନେଇଥିଲା, ଏଇଟା କ'ଣ? ତା ମା ତାକୁ ବୁଝେଇ କହିଲେ, ଏ ଘରଟା ହେଉଛି ଚଢ଼େଇର। ସେ ଏଇଠି ଆସିକି ରହେ, ଏଇଠି ଅଣ୍ଡା ଦିଏ, ତା ଛୁଆମାନଙ୍କୁ ଏଇଠି ସେ ପାଳନ କରେ। ଝିଅଟି ଶୁଣିକି ଭାରି ମନ ଦୁଃଖ କଲା କି ତା ଘରଟା ସେ ଭାଙ୍ଗିଦେଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପରର ଷ୍ଟୋରି ଯଦି ଶୁଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ନିଶ୍ଚୟ ପରର ଷ୍ଟୋରିଟା ମୁଁ ଆପଣମାନଙ୍କୁ କହିବି। କିନ୍ତୁ ହଁ, ଆଉ ଗୋଟେ କଥା, এই ଷ୍ଟୋରିଟା କିଛି ମନଗଢ଼ଣା କାହାଣୀ ନୁହେଁ। ଏଇଟା ହେଉଛି ଗୋଟେ ରିଏଲ୍ ଷ୍ଟୋରି, ଯେଉଁଟାକି କିଛି ବର୍ଷ ତଳେ ମୁଁ ଶୁଣିବାକୁ ପାଇଥିଲି। ସବୁ ଷ୍ଟୋରି ଯେ କ୍ୟାମେରା ସାମ୍ନାକୁ ଆସୁଛି ସେମିତି ନାହିଁ। ବହୁତ ଷ୍ଟୋରି ଅଛି ଯେଉଁଟାକି ଆଖପାଖରେ ଘଟୁଛି, ଆଉ ଯେଉଁଟାକି କ୍ୟାମେରା ପଛରେ ରହିଯାଉଛି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ଲାଇକ୍ ସେୟାର କରିବା ଲାଗି ବିଲକୁଲ କହିବେନି।
कहीं गोटे रियल स्टोरी थिला जोटा कि आपन मान संगे सेयार करी। रोची नमस्कार, जय जगन्नाथ।